ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ମାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ। 22,649 ଜଣ ଛାତ୍ରଛାତ୍ରୀ ମାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଏବଂ 12,939 ଜଣ ଛାତ୍ରଛାତ୍ରୀ ଓପନ୍ ସ୍କୁଲ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ଆଜିଠାରୁ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ଆରମ୍ଭ। 9:00 ଅପରାହ୍ନ ଗୋଟାଏ ଏବଂ ଅପରାହ୍ନ 3:00 ସନ୍ଧ୍ୟା 7:00 ପର୍ଯ୍ୟନ୍ତ ଏହିଭଳି 2 ସିଫ୍ଟରେ ଏହି ଅଧିବେଶନ ବସିବ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଲା ପେଟ୍ରୋଲିୟମ୍ କ୍ଷେତ୍ରର ବିହାରର 3 ପ୍ରମୁଖ ପ୍ରକଳ୍ପ। ଓଡ଼ିଆ ଚଳଚ୍ଚିତ୍ର ଜଗତର ବର୍ଷିଆନ ଅଭିନେତା ଅଜିତ ଦାସଙ୍କ ପରଲୋକ। ଏହି ନୂଆଖାଇ ପର୍ବ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇ କରୋନାକୁ ଅଣଦେଖା ନକରି ଅଧିକ ସତର୍କ ରହିବାକୁ ଲୋକମାନଙ୍କୁ ନିବେଦନ କରିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ରଘୁବଂଶ ପ୍ରଧାନ ସିଂହଙ୍କର ପରଲୋକ। ଓଡ଼ିଆ ଆଲୋଚନା ଚକ୍ର ପକ୍ଷରୁ ୱେବିନାର ଟିକା ପାଇଁ ଭାରତକୁ ଅଧିକ ଅପେକ୍ଷା କରିବାକୁ ହେବ। NEET 2020 କରୋନା ସଂକ୍ରମଣ ପରେ ବି 85% ଅଧିକ ପରୀକ୍ଷାର୍ଥୀ ଦେଲେ ପରୀକ୍ଷା। ପୁଲୱାମାରେ ସେନାବାହିନୀ ଉପରେ ଆତଙ୍କବାଦୀଙ୍କ ପୁଣି ଆକ୍ରମଣ, ତେବେ ଏହି ଆକ୍ରମଣରେ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ସଦସ୍ୟତା ପ୍ରତ୍ୟାହାର ପ୍ରସଙ୍ଗ, ହକି ଇଣ୍ଡିଆ ବିରୁଦ୍ଧରେ ହାଇକୋର୍ଟ କଲା ହକି ଗାଙ୍ଗପୁର। ୟୁଏସ୍ ଓପନ୍, ଜାପାନର ନାୟୋମି ଓସାକା ଜିତିଲେ ତୃତୀୟ ଗ୍ରାଣ୍ଡସ୍ଲାମ। ସେପଟେ ଗତକାଲି ଇଂଲଣ୍ଡ 24 ଦ୍ୱିତୀୟ ୱାନ୍ ଡେ ମ୍ୟାଚ୍ରେ ବିଜୟୀ।